ସୂଚନା ଅନୁସାରେ 5 ବର୍ଷରେ ଅର୍ଚ୍ଚନା 30 କୋଟି ଟଙ୍କା ଅର୍ଜିଛନ୍ତି, ଅର୍ଥାତ୍ ବର୍ଷକୁ 6 କୋଟି ଟଙ୍କା ହାର। पैसा ही पैसा होगा। ଦେଖିଲେ ତ, ତାଙ୍କର ବର୍ଷକର ଇନକମ୍ ଥିଲା 6 କୋଟି ଆଉ ହାରାହାରି ମାସକୁ ଇନକମ୍ କରୁଥିଲେ। ଓ ଇନକମ୍ କରୁଥିଲେ ତ କରୁଥିଲେ, ଆସନ୍ତୁ ଟିକେ ଦେଖିନବା ତାଙ୍କର ଇନକମ୍ କରିବାର ସୋର୍ସଟି କଣ ଥିଲା। କବାଟରେ କଣା କରି କ୍ୟାମେରା ଧରି ବସୁଥିଲା ଆଉ କୁଆଡେ ଅଶ୍ଳୀଳ ଫଟୋ ସବୁ ଉଠାଉଥିଲା। बड़ा हरामी हो बेटा। ଆଉ ଯେଉଁ ଫଟୋକୁ ତା ସ୍ତ୍ରୀ ଅର୍ଚ୍ଚନା ନାଗ ନେଇ ବ୍ଲାକମେଲିଂ କରୁଥିଲା ଆଉ ପୁଳା ପୁଳା ଟଙ୍କା ରୋଜଗାର କରି ଶଙ୍ଖ ମଲମଲ ରାଜଉଆସ ତିଆରି କରୁଥିଲା। शाबाश बेटा। ଆରେ, ଦେଖିଲେ ତ, ୟାଙ୍କୁ ସାହାଯ୍ୟ କିଏ କରୁଥିଲେ? ୟାଙ୍କୁ ସାହାଯ୍ୟ କରୁଥିଲେ ତାଙ୍କ ସ୍ୱାମୀ। ଆଉ ମତେ ଯାହା ଲାଗୁଛି, ମୁକେଶ ଅମ୍ବାନୀଙ୍କ ପରେ ସେକେଣ୍ଡରେ ବୋଧହୁଏ ଇଏ ବାହାରିବେ। गजब बेइज्जती है। ଆପଣମାନେ ବି ୟାଙ୍କୁ ଭଲ ଭାବରେ ଚିହ୍ନି ରଖିଥାନ୍ତୁ। ତ ଆସନ୍ତୁ ଦେଖିନବା, ଇଏ ଏବେ ଧନୀ ଅଛନ୍ତି ନା ଆଗରୁ ବି ଧନୀ ଥିଲେ। ଗାଁର ଝାଟିମାଟି କୁଡ଼ିଆରୁ ଆସିଥିବା ଜଗବନ୍ଧୁ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଏକ ନଅର ତିଆରି କରିଥିଲା। ଆଉ ଏ 2-3 ଦିନର ଚର୍ଚ୍ଚା ଆଲୋଚନା ପରେ ଅର୍ଚ୍ଚନାର ବୁଦ୍ଧି ଆଉ ଅର୍ଚ୍ଚନା ସ୍ୱାମୀ ଜଗବନ୍ଧୁଙ୍କର କବାଟ କଣା କେମିତି ଲୋକଙ୍କୁ ବଣା କରୁଥିଲା, ତାହା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। चीटिंग करता है तू, चीटिंग, चीटिंग, चीटिंग करता है। କଣ ଆଗରୁ ଥିଲା ଝାଟି ମାଟି କୁଡିଆ, ଏବେ ଆସି ରହିଲ କଣ ବଙ୍ଗଳାରେ? ପୁଣି ଲାଭ କଣ ପାଇଲ? ପୁଣି ଯୋଉଠୁ ଆସିଥିଲ, ପୁଣି ତାଠୁ ବହୁତ ତଳକୁ ଚାଲିଗଲ। ଏଇ ସବୁ କାମ କରିକି କଣ ଉପରକୁ ଆସିପାରନ୍ତି କି? ତ ଯଦି ଆମ ଭିଡିଓରେ ଆପଣଙ୍କୁ